ବଲାଙ୍ଗୀର ଜିଲ୍ଲାକୁ ମାରାଥନ୍ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଅନୁଧ୍ୟାନ କରିବା ସହ ଭିନ୍ନ ଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ୍ ତ୍ରିପାଠୀ। ଗସ୍ତର ଦ୍ୱିତୀୟ ଦିନରେ ରାଜେନ୍ଦ୍ର ନାରାୟଣ ସିଂହଦେଓ କ୍ରୀଡ଼ା ପ୍ରାଙ୍ଗଣ ପରିଦର୍ଶନ କରି ଦୁଇଟି ଅଭିନବ କ୍ରୀଡ଼ା ବୋଲିଂ ଓ ଫେନ୍ସିଂକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ 20 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଶ୍ରୀ ତ୍ରିପାଠୀ। ଜିଲ୍ଲା ପ୍ରଶାସନକୁ ଏକ ବ୍ୟବସ୍ଥିତ DPR ପ୍ରସ୍ତୁତ କରିବାକୁ କହିବା ସହ ଆଗକୁ କ୍ରୀଡ଼ା ପ୍ରାଙ୍ଗଣର ଉନ୍ନତିକରଣ ପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନା ପରିଦର୍ଶନ କରିବା ସହ ଡିସେମ୍ବର ସୁଦ୍ଧା ଖେଳପଡ଼ିଆ ପ୍ରକଳ୍ପ କାମ ସାରିବା ନେଇ ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଭୀମଭୋଇ ମେଡିକାଲ କଲେଜ ଏବଂ ଡାକ୍ତରଖାନା ପରିଦର୍ଶନ କରିବା ସହ ଡିସେମ୍ବର ସୁଦ୍ଧା ଖେଳପଡ଼ିଆ ପ୍ରକଳ୍ପ କାମ ସାରିବା ନେଇ ଶ୍ରୀ ତ୍ରିପାଠୀ ସୂଚନା ଦେଇଛନ୍ତି। ଖେଳପଡ଼ିଆ ନିର୍ମାଣ ପାଇଁ ପରିଷଦ ପକ୍ଷରୁ 2 କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା। ଏହାସହ 50 ଶଯ୍ୟା ବିଶିଷ୍ଟ କର୍କଟ ଡାକ୍ତରଖାନାର ନିର୍ମାଣ କାର୍ଯ୍ୟ ମଧ୍ୟ ତତ୍ପରତାର ସହ ସାରିବାକୁ ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ ମତ ପ୍ରକାଶ କରିଥିଲେ। ଜିଲ୍ଲାର ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ସମ୍ମିଳନୀ କକ୍ଷରେ ଆପିକଲ ଦ୍ୱାରା ଆୟୋଜିତ ହୋଇଥିବା ସାକ୍ଷାତ କାର୍ଯ୍ୟକ୍ରମରେ ଜିଲ୍ଲାର ଉଦ୍ୟୋଗୀମାନଙ୍କୁ ଭେଟିବା ସହ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ସଫଳ ରୂପାୟନ ବିଷୟରେ ଅବଗତ ହୋଇଥିଲେ। ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧୀନରେ ଥିବା ପାଲାଡିୟମ ଏଜେନ୍ସି ଦ୍ୱାରା ସ୍ୱକଳ୍ପ ଶିବିର ଆୟୋଜନ କରାଯାଇଥିଲା। ଶିବିରରେ ଥିବା ପ୍ରାୟ 480 ଜଣ ପ୍ରଶିକ୍ଷାର୍ଥୀଙ୍କୁ ଦିଆଯାଉଥିବା ତାଲିମ ବିଷୟରେ ବୁଝିବା ସହ ପ୍ରଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ବାଣ୍ଟିଥିଲେ। ଏହି ଶିବିରରେ ଅଧିକ ମହିଳା ପ୍ରଶିକ୍ଷାର୍ଥୀ ଭାଗ ନେଇଥିଲେ, ଯାହା ସେମାନଙ୍କୁ ଭବିଷ୍ୟତରେ ଏକ ସଫଳ ଉଦ୍ୟୋଗୀ ରୂପେ ଗଢ଼ି ତୋଳିବ ବୋଲି ଶ୍ରୀ ତ୍ରିପାଠୀ ମତବ୍ୟକ୍ତ କରିଛନ୍ତି। ବଲାଙ୍ଗୀର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 17ରେ ଯୁବ ମହିଳା ଉଦ୍ୟୋଗୀ ଶ୍ରୀମତୀ ମମତା ନାୟକଙ୍କୁ ଭେଟିଥିଲେ WODC ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଧୀନରେ ମମତା ନାୟକ 30 ଲକ୍ଷ ଟଙ୍କା ବ୍ୟୟ ବରାଦରେ କୃଷି ସେବା କେନ୍ଦ୍ର ନିର୍ମାଣ କରି ସ୍ଥାନୀୟ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ କୃଷି ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସହାୟତାରେ ନିର୍ମିତ ହେଉଥିବା 1000 ସିଟ୍ ବିଶିଷ୍ଟ ନୂଆ ଅଡିଟୋରିୟମ ବୁଲି ଦେଖିଥିଲେ। ମହାଲକ୍ଷ୍ମୀ ନଗରରେ ପରିଷଦର ସହାୟତାରେ ନିର୍ମିତ କଲ୍ୟାଣ ମଣ୍ଡପ ପରିସରରେ ଡ୍ରେନ୍ ଓ ଫାଟକ ନିର୍ମାଣର କାର୍ଯ୍ୟକୁ ତଦାରଖ କରିଥିଲେ ପରିଷଦର ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ। ପରିଦର୍ଶନରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ କୁମାର ମିଶ୍ର, ଜିଲ୍ଲାପାଳ ଚଞ୍ଚଳ ରାଣା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବୈଷୟିକ ପରାମର୍ଶଦାତା ପ୍ରମୁଖ ଉପସ୍ଥିତ ଥିଲେ। ଆମର 2ଟା ବହୁତ ଇମ୍ପୋର୍ଟାଣ୍ଟ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟର ଅଛି। ଗୋଟେ ତ ହେଲା ଯେ ୟଙ୍ଗ ପିଲାମାନଙ୍କୁ, ଝିଅମାନଙ୍କୁ ତଥା ଇଭେନ୍ ହାଉସ୍ ୱାଇଫ୍ ମାନଙ୍କୁ ବି ଏମ୍ପ୍ଲୟେବୁଲ୍ ସ୍କିଲ୍ରେ ଟ୍ରେନିଂ ଦେବାର ଲାଗି, ଗୋଟେ ହେଲା ଆଇଦର ପ୍ରାଇଭେଟ୍ ବିଜନେସ୍ କରିବେ କିମ୍ବା ନିଜେ ସେଲ୍ଫ ଏମ୍ପ୍ଲୟେଡ୍ ହେବେ। ତାର ଲାଗି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଯେନ୍ ଏଜେନ୍ସି ଅଛି OSDA, ତାର ଗୋଟେ ଟ୍ରେନିଂ ପାର୍ଟନରକୁ ବଲାଙ୍ଗୀର ଦିଆହେଇଛି। ସେମାନେ 400 ଯୁବକ ଯୁବତୀ ହଉ, ହାଉସ୍ ୱାଇଫ୍ ହଉ କି ଯେକୌଣସି ବୟସ୍କ ଲୋକ ହେଲେ ବି ଯିଏ ଟ୍ରେନିଂରେ ଏନରୋଲ୍ କରିବା, ତାକୁ ଆଇଦର ସେଲ୍ଫ ଏମ୍ପ୍ଲୟମେଣ୍ଟ କିମ୍ବା କୌଣସି ପ୍ରାଇଭେଟ୍ ଏମ୍ପ୍ଲୟମେଣ୍ଟ ପାଇବାର ଲାଗି ସକ୍ସେସ୍ ଏଚିଭ୍ ହେଲା ପରେ ହିଁ ସେମାନେ ପଇସା ପାଇବେ ସକ୍ସେସ୍ ଫି। ଏବେ ନୂଆ ଟାଇପ୍ର ଗୋଟେ ସ୍କିମ୍, ଗୋଟେ ପାଲାଡିୟମ୍ ଇଣ୍ଟରନ୍ୟାସନାଲ ବୋଲିକିରି ଗୋଟେ NGO ସେ କାମ କରୁଛନ୍, ସେଟା ଆମେ ଦେଖିଲୁ। ତାଙ୍କର ପ୍ରୋଜେକ୍ଟର ନାଁ ହେଉଛି ସ୍ୱକଳ୍ପ, ଏବଂ ସେଠି ବହୁତ ମହିଳା ବ୍ରାହ୍ମଣପଡ଼ାର ସାଙ୍ଗରେ ଇଣ୍ଟରାକ୍ଟ କଲି, ଆଉ ବହୁତ ତାଙ୍କର ଇଚ୍ଛା ଅଛି ଇଭେନ୍ ହାଉସ୍ ୱାଇଫ୍ ମାନଙ୍କର ବି ନୂଆ ନୂଆ ଧନ୍ଦା କରିବାର ଲାଗି। ଫର୍ ଏକ୍ଜାମ୍ପଲ୍, ଜଣେ ମହିଳା ତାଙ୍କର ଘରେ କାର୍ ୱାଶ୍ କରିବାର ଲାଗି ଯାହା କ୍ରେଡିଟ୍ ଲିଙ୍କେଜ୍ ଟେକ୍ନିକାଲ ନଲେଜ୍ ନୂଆ ଆଉ ଶିଖୁଛନ୍, ବହୁତ ଝିଅ ଇଲେକ୍ଟ୍ରିସିଆନ ଯେଉଁମାନେ ପଢ଼ିଛନ୍ ITIରେ ସେମାନେ ଇଲେକ୍ଟ୍ରିକାଲ ସପ୍ସ କରୁଛନ୍, ପାର୍ଲର କରୁଛନ୍, ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍, ତେଣୁ ବିଭିନ୍ନ ପ୍ରକାର ସେଟା ଦେଖିଲି। ତାପରେ MKU ଆମର ଯେ ମୁଖ୍ୟମନ୍ତ୍ରୀ, ପ୍ରଥମ କଥା ହେଲା ସ୍କିଲିଂ, ସେକେଣ୍ଡ କଥା ହେଲା ଯେ ଯେନ୍ମାନେ ରୁରାଲ ୟୁଥ୍ ମାନେ ଏଗ୍ରି ବିଜନେସ୍ କରିବାର ଲାଗି ଚାହୁଁଛନ୍, ବ୍ରଏଲର ହଉ କିମ୍ବା ଲେୟର ଏଗ୍ ହଉ, ଗୋଟେରୀ ହଉ,
फिश कल्टिवेशन हो किंबा एग्रो सर्विस सेंटर हो ताकु आम प्राय अप टू 1 crore सब्सिडी दौ मैंने आप 2 crore टाँग जब खर्च करेंगे तार आपको 1 crore आप गवर्नमेंट पाइज फ्री आउ डेरी से देरी ना हेबर तार लगे अनेक इंजीनियर ये अच्छा मैंने से पैसा दौन आम जेन एग्रो सर्विस सेंटर गलु से बहुत नुआ नुआ मेसीन सब किन से बहुत खुशी से इमिडियेटली भड़ा लगुच से मेसीन मैंने मेकानाइजेसन प्रोडक्टिविटी बढ़वा जेन मैंने चाषी मैंने किणी नहीं पार्बार से मैंने भड़ा नहीं पार्बे से हाँ कंबाइन हार्वेस्टर हो डीवीडर हो नुआ नुआ मेसीन बहुत बाहरी सेटा देख लूँ एवं आम इंटराक्शन करवर अच्छे जेन मैंने मुख्यमंत्री कृषि योजना नहींचन किसी बेनिफिशियरी तर मुझे एक्सपीरियंस शुणी आउ जेहेतु आम स्टेट गवर्नमेंट स्कीम सबू समय आम रेडी अच्छू से स्कीम के इम्प्रूव करवार लगे फिडबैक अनुसार गोटे फिडबैक थी लास्ट भिजिट्रे जे बैंक वाला लोन देवे बहुत डेरी कर तार फल बैंकेबुल स्कीम जेहेतु अच्छे आम गवर्नमेंट असिस्टेंस नहीं पाइबार आम इमिडियेटली जाकर से बैंक रुकू डिलिंग करदेलु अब आजिकल नन बैंकेबल तो एवरी भिजिट्रे वी गेट सम गुड इनपुट्स आज भी इंटराक्ट करमी तार छड़ा आउ गोटे काम कराई एपिकल आम जेन अच्छे इपिकल फॉर इंडस्ट्री एपिकल फॉर एग्रीकल्चर एपिकल को कहाई थी जे प्रत्येक डिस्ट्रिक्ट तुम्हें पोटेंशियल पिला इंक्लूडिंग गर्ल्स बाछ जेन मानक आम आगामी दिन में ट्रेनिंग देकर लोन नवा लोन लोन तो सर लोन तो मैंने कहली बैंकेबुल ना आसीस्टेन्स दवा तो सेमती पिला भी किसी अच्छा तक सा इंटराक्ट करमी तार छड़ा आमर गवर्नमेंट रे मैंने बर्तमान सब जगह सब स्कीम आम एनजीओ पार्टनरशिप करूँ जेहेतु गवर्नमेंट प्योर गवर्नमेंट इफर्ट्स अपेक्षा गोटे लोकल एनजीओ जी मिसला बोले आम देखुं बेस फलप्रद हो से एनजीओ मैंने सब कथा आम जेन 12 crore टाँग देचु आप गोटे मॉडर्न ऑडिटोरियम बोध 600 seater एयर कंडीशन ऑडिटोरियम से जस्ट देखली टी मुझ प्रत्येक थर आस देखी जाएसी या छड़ा आम शास्त्री नगर में गोटे मॉडर्न कल्याण मंडप मुझे देखवार प्लान अच्छे तार छड़ा आज संध्या बेले मुझे जी मेडिकल कॉलेज रे मुझे 2 crore देखिल गत विजिट रे स्पोर्ट्स ग्राउंड इम्प्रूव करवार लगी कहीं बहुत विभिन्न स्टेट रू पिला आसुचन आज जेहेतु मेडिकल कॉलेज रे पढ़ुचन बहुत डिप्रेशन बोरिंग बोर हो जाऊर लगे गोटे प्रमिश करी भल प्लेग्राउंड करवार लगी सीटा देखमु आउ अन्य सब जेन समस्या अच्छे बलांगीर ताकि कलेक्टर मतलब देखे सन्दे